जगन्नाथ जय जय श्री जगन्नाथ। धन्यवाद पंडित सौम्य रंजन, बड़ सुंदर भाव में महाप्रभु सिंह द्वार रे अरुण स्तंभ निकटरे पतित पावन सामनारे पुणी फतेह महावीर पाखरे महाप्रभु कहीं हनुमान सिंदूर लगि हूँ आपण मानक अवगत कराते बहुत बहुत धन्यवाद। हरि ओम अहम रुद्रेभिर्वस्तुभिश्चराम्यहम् दित्यैरुत विश्वदेवैः अहम् मित्रावरुणो वा विभर्म्यहमिन्द्राग्नी अहमश्विनो वा अहम् सोमोमाहनसं विभर्म्यहम् त्वष्णारमुतपूषणम् भगम् अहम् दधामि द्रविणम् हविस्मते सुप्राव्ये यजमानाय सुन्वते। हरिः ओम् मातोगो शैल जेमा सुधांशु भूषण मामा माहेश्वरी भगवती माग अंबिका उमा। आज अंबिका उमा कथु आरंभ कले प्रिय जगन्नाथ प्रेमी दिव्यात्मन ममाराध्य माता भग्नी वृंद आपण माने देखुं महाप्रभु मंगल बारे बारपाटिया वस्त्र परिधान करिचंती अलका बळी केड़े सुंदर दिशुची महाप्रभु मुखमंडल आहुरी मध्य अनेक बेश श्रृंगार अच्छी महाप्रभु चली बेश श्रृंगार। आज आम आरंभ कले माँ आशीर्वाद प्राप्ति पाई माँ कौन करती से कथाटी आम देखिले जहाँकि देवी सूक्त अर्थ माँ ये समस्त को सामान दृष्टि देखते माँ पाखरे के बे समता और ममता उभय भरी रही थाए मातृप्रेम के आबिलता न थाए। आज सेमती गोटे विषय वस्तु अच्छी जहाँकि मातृ उपासक स्वामी रामकृष्ण परमहंस। आज रामकृष्ण परमहंस जयंती जे माँ सहित एकाधार कथोपकथन करुथिले जे माँ दर्शन लाभ करिथिले माँ कृपा लाभ करिथिले से रामकृष्ण परमहंस भारतर जने अनन्य संथ। आज तांकर स्वनक्षत्र दिवस एवं जगन्नाथ महाप्रभु निजे शक्ति उपासनारे दक्षिण काली रूप से पूजा पाती सिंहद्वार दृश्य आपण माने देखुचंती एवं सिंहद्वार भक्त माने महाप्रभु को दर्शन करने को जाउचंती। तबे मातृ उपासक स्वामी रामकृष्ण परमहंस कथा निश्चित भाव टिके आलोचना माध्यम को नवा किंतु ता पूर्वरु आसंतु जानी नवा आज संक्षिप्त पंजिका। आज इंग्राजी ना इंग्राजी आड़े आग जीवानी आग ओडिया आड़े जीवा। आज ओडिया कौन फाल्गुन मास शुक्ल पक्ष द्वितीया तिथि तिथि को नहीं महाप्रभु नीति होता है। आउ ये तिथि रे मध्य विशेष महानुभव मानकर स्वनक्षत्र दिवस जन्म जयंती सब पालन करा जाए जहाँकि स्वामी रामकृष्ण परमहंसदेव यही फाल्गुन मास शुक्ल पक्ष द्वितीया तिथि रे जन्म लाभ करिथिले। एथर आसीबा टिके इंग्रजी तारीख देखिबा अंग्रेज माने तो आमर छाप छाड़ी जाइछंती कारण आमे भी मध्य किछि अंग्रेज को अनुकरण नकले चली पारुने केते जण आमे धोती कुर्ता आमर जातीय पोशाक पिंधिकी समस्त बुलिबा से पेंट सार्ट खोल टिपे गले पड़े काम सरला आ सी भी बड़ शीघ्र शीघ्र खोल टिपे तापर जहाँ भी हौ आ बाध्य से रेल लाइन के जत बड़े आरंभ करिसेंती आमे ताकु जते नवीकरण कले कौन हम इंग्रज माने रेल लाइन टी पकेइछंती अनेक कथा अच्छी तबे तथापि आज मार्च मास 12 तारीख 2024 मसीहा आज सूर्योदय 6 बाजी 1 मिनिट 20 सेकेंड सूर्यास्त निहाती मन रखा दरकार 5 बाजी 52 मिनिट 4 सेकेंड। तबे दर्शक बंधु आज जो माने यह धाम परित्याग करिबे सूर्य उदय ठारु दुई पाद पुष्कर दोष लागिबो
ଦିନ ସାତଟା ବାଜି ଉଣେଇଶ ମିନିଟ୍ ମଧ୍ୟରେ, ସାତଟା ବାଜି ଉଣେଇଶ ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଶାନ୍ତି କରଣୀୟ। ଆଜି ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ହଁ, ଆଜି କଖାରୁ ଭକ୍ଷଣ ନିଷେଧ ବା ବୋଇତ ଆଳୁ, କିନ୍ତୁ ସାତଟା ବାଜି ଉଣେଇଶ ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ, ପୋଟଳ ବା ପଟଳ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ଏଥର ଆଜିର ଶୁଭ ବେଳା। ସକାଳ ଆଠଟା ବାଜି ବାଇଶ ମିନିଟ୍ ଠାରୁ ଦଶଟା ବାଜି ଛୟାଳିଶ ମିନିଟ୍ ମଧ୍ୟରେ, ଆଠଟା ବାଜି ଛବିଶ ମିନିଟ୍ ହେଇଯା, ବଢ଼ିଆ ଶୁଭ ବେଳା ଚାଲିଛି ଆଉ। ତେବେ ପୁଣି ଆପଣମାନେ ପାଇବେ ଦିନ ଗୋଟାଏ ବାଜି ଦଶ ମିନିଟ୍ରୁ ଦୁଇଟା ବାଜି ଛୟାଳିଶ ମିନିଟ୍ ମଧ୍ୟରେ, ପୁନଃ ତିନିଟା ବାଜି ଚଉତିରିଶ ମିନିଟ୍ ଠାରୁ ଅପରାହ୍ନ ପାଞ୍ଚଟା ବାଜି ଦଶ ମିନିଟ୍ ପର୍ଯ୍ୟନ୍ତ ପୁଣି ଶୁଭ ବେଳା ଆଜି ଅଛି ଯେ। ସୂର୍ଯ୍ୟାସ୍ତରୁ ସନ୍ଧ୍ୟା ଛଅଟା ବାଜି ଏକଚାଳିଶ ମିନିଟ୍ ମଧ୍ୟରେ, ପୁନଃ ରାତ୍ରି ଗୋଟାଏ ବାଜି ତେପନ ମିନିଟ୍ ଠାରୁ ତିନିଟା ବାଜି ଅଣତିରିଶ ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ତ କେଡ଼େ ସୁନ୍ଦର ସଜେଇ ହେଉଛନ୍ତି ନାଇଁ। ମହାପ୍ରଭୁ ଦେଖିଲେ ଇଏ ଆସିଲାଣି, ମୁଁ ଏଇନା ଯଦି ଗାମୁଛା ଖଣ୍ଡେ ପିନ୍ଧିକି ବସିବି ତଡ଼ପଉତରି ଏଇ ଆଡ଼ୁ ସିଆଡ଼ୁ ଗୁଡ଼େ କହିବ, ଆଉ କାଲୁ ଓଲି କହିଲେ ଆସ ମୋତେ ଏଥର ପିନ୍ଧେଇ ଦିଅ। ଆଉ ପୁଣି ମହାପ୍ରଭୁଙ୍କ କଥା ନା, ତାଙ୍କୁ କିଏ ଆଉ ତଥାପି ନ କହିଲେ କ'ଣ ହେବ, ଆଉ କାହାକୁ କହିବା ଯେ, ମହାପ୍ରଭୁଙ୍କୁ କହିବା, ଯାହା ହଉ ଆସିଲା ବେଳକୁ ମହାପ୍ରଭୁ ପିନ୍ଧିବା। ହେ ମହାପ୍ରଭୁ, ତମ ଚରଣ ତଳେ କୋଟି ଜୁହାର ପ୍ରଭୁ, ତମ ମହିମାକୁ ମାନିବାକୁ ପଡ଼ିବ, ତମେ ଏମିତି ଜଣେ କଳା ଦିଅ, କଳା ହାତୀ କଳା ବା ମନ, କ'ଣ ଅଛି ସେ କଳା ମୁହଁରେ ପ୍ରଭୁ, ପାରା ଉଡ଼ି ଯାଉଛି, ତାକୁ ମଧ୍ୟ ଦରକାର ପଡ଼ିଲେ ସେ ମନ୍ଦିର ତମର ସେ ମନ୍ଦିର ଉପରେ ସେ ଆରାମରେ ସେ ଭିତରେ ବସିବୁ, ତାକୁ ବି ଚାରିଖାନି ଜୀବକୁ କେମିତି ପାଳୁଛ ପ୍ରଭୁ, ସତରେ ତମେ ମହାନ ପ୍ରଭୁ, ସତରେ ତମେ ବହୁତ ମହାନ। ଯଥା ଦେହେ ତଥା ଦେବେ ନ୍ୟାୟରେ, ଏ ସଂସାରରେ ସତେ ଯେମିତି ଗୋଟିଏ ସାଧାରଣ ମଣିଷଟିଏ, ସତେ ଯେମିତି ଗୋଟିଏ ସାଧାରଣ ବାଳକଟିଏ, ଖାଇଦେଲେ ଖୁଆଇଦେଲେ ଖାଇବ, ଗାଧେଇଦେଲେ ଗାଧେଇବ, ପିନ୍ଧେଇଦେଲେ ପିନ୍ଧିବ, କି ଲୀଳା କରିଛ ପ୍ରଭୁ। ଜୟ ଜଗନ୍ନାଥ କାଳିଆ ଶାନ୍ତ ନୀଳ ତନୁ ଚକାଡ଼ୋଳା, ମହାପ୍ରଭୁ ନୀଳ ତନୁ ଚକାଡ଼ୋଳା, ମହୁ ଦଧି କୂଳେ ଖଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା, ଯେଉଁ ଲୀଳା ତମେ ଲଗେଇଛ ସେ ଲୀଳା ତ ବ୍ରହ୍ମା ଶଙ୍କର ପାଇନାହାନ୍ତି, ଏ ଅଧମ କ'ଣ ବା ପାଇବ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, କିଞ୍ଚିତରେ ଯଦି ବ୍ରହ୍ମା ଶିବ ଏ ଅଧମ କେବଳ ଖାଲି ଆପଣଙ୍କ ନାମକୁ କହିବ କ'ଣ, ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ପାଇମାମ, ଜଗନ୍ନାଥ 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 ଶରଣମ, ଜଗନ୍ନାଥ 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 ପାଇମାମ, ବୋଲ ଆନନ୍ଦ କନ୍ଦ ଭଗବାନ ଜଗନ୍ନାଥ କି। ଆଉ ଟିକେ ଜୟଧ୍ୱନି ଦେଉନାହାନ୍ତି, ମୁଁ ଖାଲି ଏକୁଟିଆ ବସିକି ସମସ୍ତଙ୍କୁ ଖାଲି ଜୟଧ୍ୱନି, ହଁ ଯାହା ହୁଏ ଭାଇଙ୍କି ମାନିବାକୁ ପଡ଼ିବ, ହାତ ଟେକିଦେଲେ, ଜୟ କରି ହାତ ଟେକିଦେଲେ, ଦେଖିଲେ ଇଏ ହେଉଛି ମହାପ୍ରଭୁଙ୍କ ସହିତ ଭାବର କଥା, ଭକ୍ତ ଭାବରେ ଅଛନ୍ତି। ଆପଣମାନେ ବି ପ୍ରାତଃ ସମୟରେ ଉଠୁ ଉଠୁ ଆଗ ଜୟ ଜଗନ୍ନାଥ କୁହନ୍ତୁ। ଏ ଦେଖନ୍ତୁ ପରିକ୍ରମା ଚାଲିଛି, ଭକ୍ତମାନେ ପ୍ରଦକ୍ଷିଣ କରୁଛନ୍ତି, ଗେଟ୍ ପାଖରେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ଆସନ୍ତୁ ଜାଣିନେବା ଜୟ ଜଗନ୍ନାଥ। ଆଜି ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଭକ୍ତମାନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି, କେତେ ସୁନ୍ଦର ଦର୍ଶନ, କିଏ ଯିଏ ଯେଉଁ ବାଟେ ବା ପରିକ୍ରମା ମାର୍ଗ ଅଛି। ତେବେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଏପଟେ ଭକ୍ତମାନେ ଯିବାର ଦୃଶ୍ୟ ଦେଖୁଛନ୍ତି, ପୁଣି ପତିତ ପାବନ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି। ତେବେ ଆସନ୍ତୁ ଏଥର ଜାଣିନେବା ବାରଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି, ଆବଦ୍ଧ ଯୋଗରେ ବାନ୍ଧି ହେଇ ରହିବେ। ବୃଷ ରାଶି ଦ୍ରବ୍ୟ ଲାଭ ଯୋଗ ଅଛି, ହଁ ଜାଗର ଯାଇଛ, ଦ୍ରବ୍ୟ ଲାଭ ହେବନି କେମିତି। ମିଥୁନ ରାଶି ସମ୍ମାନ ପ୍ରାପ୍ତି ହେବେ, କର୍କଟ ରାଶି ଆଜି କର୍ମଚଞ୍ଚଳତା ଦେଖାଦେବେ, ସିଂହ ରାଶି ଟିକେ ଅସହାୟ ମନେ କରିବେ, କନ୍ୟା ରାଶି ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେଇପାରେ, ତୁଳା ରାଶି ଟିକେ ଆଜି ମନ ଭିତରେ ଅନେକ ଗୁଡ଼ିଏ ଦୁର୍ଭାବନା ଆସିବ, ମା ଜଣେ ଦୀପ ଦେଉଛନ୍ତି, ଆଉ ଯଦି ସେ ଦୀପ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ସମର୍ପଣ କରିଥାନ୍ତି ତା ମନରେ ଦୁର୍ଭାବନା କୁବାସନା ଏସବୁ ଦୂରେଇଯିବ, କିଛି ରହିବନି,
ଆପଣ ଦେଖିବେ ସିଏ ଯେତେ ଏଡ଼ିକି ଟିକେ ଦୀପ ହଉ ନା କାହିଁ, ସାଧାରଣ ବଳିତାଟିଏ କେଉଁଠି ଦୀପ ଜଳୁଛି ବଳିତାଟିଏ ପକେଇ ଦିଅନ୍ତୁ ନା କାହିଁ, ନହେଲେ ନାହିଁ ଟିକେ ଘିଅ ଟିକେ ଆଣିକିରି କେହି କେହି ମଧ୍ୟ ପକେଇ ଦିଅନ୍ତୁ। ଭକ୍ତି ଭାବରେ ଯଦି ମହାପ୍ରଭୁଙ୍କୁ ଅର୍ପଣ କରିବେ ତାହେଲେ ସବୁକିଛି ସୁନ୍ଦରରେ ପରିଣତ ହେଇଯିବ, ଆଉ ମହାପ୍ରଭୁ ସବୁର ସୁଗମ ବାଟ ଖୋଲିଦେବେ। ତେବେ ତୁଳା ରାଶି ଆଜି ଟିକେ ଦୁର୍ଭାବନାରେ ଅଛନ୍ତି, ବିଛା ରାଶି ଆଜି ଚଳଚଞ୍ଚଳ ଦେଖାଦେବେ, ଗୋଟେ ଗୋଡ଼ ଏଠି ପଡ଼ିଲେ ଆଉ ଗୋଟେ ଗୋଡ଼ ଆଉ ଗୋଟେ ପଡ଼ିବ, ବହୁତ କର୍ମଚଞ୍ଚଳ ଦେଖାଦେବେ। ଧନୁରାଶି ଚାହୁଁଥିବା ସୁଖ ଆଜି ଟିକେ ମିଳିନପାରେ, ସୁଖହାନିର ଯୋଗ ଅଛି। ମକର ରାଶି ଆଜି କାର୍ଯ୍ୟ ସଫଳ ହେବ ନିଶ୍ଚିତ ଭାବରେ ଲାଗି ପଡ଼ନ୍ତୁ। କୁମ୍ଭ ରାଶି ସହଯୋଗର ହାତ ବଢ଼େଇବେ, ଆପଣଙ୍କୁ ମଧ୍ୟ କେହି ସହଯୋଗ କରିପାରନ୍ତି। ମୀନ ରାଶି ବ୍ୟକ୍ତିବିଶେଷମାନେ ସୁଖ ସମ୍ମାନ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏତେ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ଏବେ ଆସନ୍ତୁ ଯିବା ଟିକେ ମାଙ୍କ ଠାରୁ ଆଶୀର୍ବାଦ ନେଇ, ଆଜି ଯେହେତୁ ମାତୃ ଉପାସକ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ବିଷୟରେ ଟିକେ ଆଲୋଚନା କରିବା, କାରଣ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ମହତ ଜନ ଯେମିତି କୁହାଗଲା ଭାରତକୁ ଚିହ୍ନି ମତ ବିବେକାନନ୍ଦଙ୍କୁ ପଢ଼, ସେ ବିବେକାନନ୍ଦଙ୍କର ଶିଷ୍ୟ ତ ସ୍ୱାମୀ ରାମକୃଷ୍ଣ ପରମହଂସଙ୍କ ଶିଷ୍ୟ ବିବେକାନନ୍ଦ, ରାମକୃଷ୍ଣ ପରମହଂସ ହେଉଛନ୍ତି ବିବେକାନନ୍ଦଙ୍କ ଗୁରୁ। କିନ୍ତୁ ଏଥିରେ ଗୁରୁ ଏତେ ଖୁସି ହୁଅନ୍ତି, ଅବଧ ବାଳକ ଯେ କି ବିଲେବା ନରେନ୍ ତାଙ୍କୁ ସେ ଏଭଳି ଭାବରେ ଗଢ଼ିଛନ୍ତି, ଆଜି ଭାରତ ସାରା କ'ଣ ସାରା ପୃଥିବୀ ସାରା ସ୍ୱାମୀ ବିବେକାନନ୍ଦ କହିଲେ ସମସ୍ତେ ଜାଣନ୍ତି। ତେବେ ଆସନ୍ତୁ ଟିକେ ମାଙ୍କ ଠାରୁ ଆଶୀର୍ବାଦ ନେବା। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟ ରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗ ରତେ, ଶଙ୍କର ସେବିନୀ ସୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ମା ହାତ ଟେକି ଦେଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି, ମଥା ଉପରେ ରଖି କେବଳ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ବଚନ ନିରତେ ଜନନୀ ଆପଣ ନରମୁଣ୍ଡର ଖପୁରୀ ମଧ୍ୟ ଧାରଣ କରନ୍ତି, ଆପଣ ରାକ୍ଷସମାନଙ୍କର ନିବାରଣକାରିଣୀ, ବିନ୍ଧ୍ୟ ପର୍ବତ ବିହାରକାରିଣୀ ଆପଣ। ହେ ତପସ୍ୟାରତେ ଜନନୀ ଆପଣ ଶାସ୍ତ୍ରମାନଙ୍କର ବିଚାରକାରିଣୀ ଏବଂ ବଚନର ମଧ୍ୟ ବିଚାରକାରିଣୀ। ହେ ଭଗବତ ପ୍ରିୟ ଜନନୀ ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ମଧ୍ୟ ଆପଣ ସେବିତା। ହେ ଦୁଃଖରୁ ଉଦ୍ଧାର କର୍ତ୍ତୀ ମାତ୍ର ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ସେଦିନ ଥିଲା 1836 ମସିହା 17 ଫେବୃଆରୀ, ସୁଦୂର ବଙ୍ଗଳାର ହୁଗୁଳି ଜିଲ୍ଲାର କମାରପୁକରେ ଗ୍ରାମ ଚଟ୍ଟୋପାଧ୍ୟାୟ ପରିବାରରେ ଜନ୍ମ ଲାଭ କରନ୍ତି ଜଣେ ବାଳକ, ନାମ ଦିଆଯାଏ ଗଦାଧର। ଗରିବ ପରିବାର, ବ୍ରାହ୍ମଣ କୁଳୀନ ବ୍ରାହ୍ମଣ, ମା ଚନ୍ଦ୍ରାଦେବୀ ବା କେହି ଚନ୍ଦ୍ରମଣି ଦେବୀ କୁହନ୍ତି, ପିତାଙ୍କ ନାମ ଖୁଦିରାମ, ବଡ଼ ଭାଇ ରାଜକୁମାର ଚଟ୍ଟୋପାଧ୍ୟାୟ। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, 1836 ମସିହା ତାରିଖ ଯଦି 17 ତାରିଖ ଥିଲା ଫେବୃଆରୀ, କିନ୍ତୁ ତିଥି ହିସାବରେ ଥିଲା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ତେଣୁ ବେଳେବେଳେ ତାରିଖ ତିଥି ଅନୁସାରେ ଅଲଗା ପଡ଼ିପାରେ, ବାର ମଧ୍ୟ ଅଲଗା ପଡ଼େ। ତେବେ ଗଦାଧର ଚଟ୍ଟୋପାଧ୍ୟାୟ ଯେତେବେଳେ 4 ବର୍ଷର ଥିଲେ ସେତେବେଳେ ହଠାତ୍ ସେ ଧ୍ୟାନସ୍ଥ ହେଇଯାଆନ୍ତି, ହଠାତ୍ ଧ୍ୟାନରେ ବସି ପଡ଼ନ୍ତି, ଆଉ ସେଇଦିନଠୁ ଆରମ୍ଭ ହେଇଯାଏ ତାଙ୍କର ଧ୍ୟାନ ପ୍ରତି ଆଗ୍ରହ। ଧ୍ୟାନ ଯେମିତି ସ୍ୱାମୀ ବିବେକାନନ୍ଦଙ୍କର ପ୍ରିୟ ଖେଳ ଥିଲା ଧ୍ୟାନ ଖେଳ, ଆଉ ଯିବୁ ମହାପ୍ରଭୁ ଯାହାକୁ ନେଇକି ଯେମିତି ପହଞ୍ଚେଇଛନ୍ତି, ଗୁରୁଙ୍କ ପାଖରେ କେଉଁ ଶିଷ୍ୟ ଆବଶ୍ୟକ କେମିତି ଆବଶ୍ୟକ ସେ ନେଇ ପହଞ୍ଚେଇ ଦେଇଛନ୍ତି। ତେବେ ରୋଚକ କଥା, ଏ ବାଳକ ଯେତେବେଳେ ଜନ୍ମ ଲାଭ, ତା ପୂର୍ବରୁ ତାଙ୍କ ପିତା ଖୁଦିରାମଙ୍କୁ ସୁଦୂର ଗୟାତୀର୍ଥର ଏକ ସ୍ୱପ୍ନାଦେଶ ବା ସ୍ୱପ୍ନ ଦୃଶ୍ୟମାନ ଥିଲା କି ଭଗବାନ ବିଷ୍ଣୁ ତାଙ୍କୁ କହୁଛନ୍ତି, ମୁଁ ତୁମର ପୁତ୍ର ରୂପରେ ଜନ୍ମ ଗ୍ରହଣ କରିବି। ଅନ୍ୟପକ୍ଷରେ ଗଦାଧରଙ୍କ ମା ଚନ୍ଦ୍ରାଦେବୀ ବା ଚନ୍ଦ୍ରମଣି ଦେବୀଙ୍କୁ ଭଗବାନ ଶିବଶଙ୍କର
ମନ୍ଦିରରେ ଦୃଶ୍ୟମାନ ବା ଅନୁଭବ ସେ କୁହନ୍ତି କି ତାଙ୍କ ଗର୍ଭରେ ଏକ ଜ୍ୟୋତି ପ୍ରବେଶ କଲା। ବାଃ ଏଠି ଭକ୍ତ ମୁଣ୍ଡିଆ ଆହା କି ସୁନ୍ଦର ଇଏ ମହାପ୍ରଭୁଙ୍କ ବେରିଗେଟ୍ ଭିତରେ ସେପଟେ ଭକ୍ତ ଯାଉଛନ୍ତି ଏପଟେ ମହାପ୍ରଭୁ ମୁଣ୍ଡିଆ ମାରୁଛନ୍ତି ମହାପ୍ରଭୁଙ୍କୁ କେତେ ସୁନ୍ଦର ଭାବରେ ଭକ୍ତ ଚପଲ ଥୋଇଦେଇଛନ୍ତି ପଛକୁ ଆପଣ ଦେଖୁଛନ୍ତି ମଥାକୁ ବାରମ୍ବାର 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 ଭୂମି ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି ହାତ ରଖିଛନ୍ତି ହାତ ଉପରେ ଭୂମି ସ୍ପର୍ଶ କରାଉଛନ୍ତି ମଥା ଯେ ହେ ମହାପ୍ରଭୁ ଦୁଃଖ ହାରି ତୁମେ ହିଁ ଦୁଃଖ ବୁଝିବ ଦୁଃଖ ସୁଖ ସବୁ ଯାହା ସବୁ ତୁମରି ପାଦରେ ଅଜାଡ଼ିଦେଲି ମୁଁ ଆଉ କରିବି କ'ଣ ଦୁଃଖ ବେଳେ ଦିନେ ସୁଖ ବେଳେ ଦିନେ ଖୋଜି ତ ନଥିଲି ଦୁଃଖରେ ଶରଣ ଗଲି ଦୁଃଖରେ ମୁଁ ଶରଣ ଯାଉଛି ସୁଖ ବେଳେ ତ କଥା ଟିକେ ମନେ ପକାଉନଥିଲି ତେବେ ଯେତେବେଳେ ବାଳକକୁ ଚାରି ବର୍ଷ ହୁଏ ଅର୍ଥାତ୍ ଚାରି ବର୍ଷ ଚାରି ମାସ ଚାରି ଦିନରେ ବିଦ୍ୟା ଆରମ୍ଭ କରନ୍ତି କୁଳୀନ ବ୍ରାହ୍ମଣ ତେଣୁ ବାସ୍ତବରେ ବିଦ୍ୟା ଆରମ୍ଭର ବୟସ ହେଉଛି ଚାରି ବର୍ଷ ଚାରି ମାସ ଚାରି ଦିନ ଅଳ୍ପ ଦିନ ବିଦ୍ୟାଳୟକୁ ଯିବା ପରେ ବିଦ୍ୟାଳୟରେ ଆଉ ମନ ଲାଗେନି ଗଦାଧରଙ୍କର ପ୍ରାଥମିକ ପାଠଶାଳାରୁ ହିଁ ତାଙ୍କର ଅଧ୍ୟୟନ ବନ୍ଦ ହୋଇଯାଏ କି କଥା ଇଏ ଯେ ପାଠ ଦୁଇ ଅକ୍ଷର ନ ପଢ଼ିଲେ ମଣିଷ କରିବ କ'ଣ ସେ କିନ୍ତୁ ପ୍ରାଥମିକ ବିଦ୍ୟାଳୟରୁ ହିଁ ତାଙ୍କର ପାଠ ବନ୍ଦ କିନ୍ତୁ ବାଳକଟିର ଯେଉଁ ଶୀଳତା ଏବଂ ସ୍ୱଭାବ ଦ୍ୱାରା ତାକୁ ଆଖପାଖ ସମସ୍ତ ଗାଁମାନଙ୍କର ସିଏ ଅତି ପ୍ରିୟ ଥିଲେ ଆଉ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଆପଣ ବି ଚିନ୍ତା କରନ୍ତୁ ଯଦି ଆମେ ଶୀଳବାନ ହେବା ଗୁଣବାନ ହେବା ସଂଯମତା ରକ୍ଷା କରିବା ନମ୍ରତା ରହିବା ଆମକୁ ସମସ୍ତେ ଆଦର କରିବେ ସମସ୍ତେ ଆଦର କରିବେ ଆଉ ଯାହାକୁ ଦେଖିବା ଫୋପା କରିବା ଯାହାକୁ ଦେଖିବା ବ୍ୟବହାର କର୍କଶ କରିବା ହେ ଯଦି ବଡ଼ ପାୟାରେ ଥିବା ଉପରେ ତଳିଆ କର୍ମଚାରୀ ହଁ ଖାଲି କଥାକୁ ସେମିତି ମାନୁଥିବେ ନହେଲେ ମନ ଭିତରେ କେହି ଅନ୍ତର ଭିତରେ କେହି ଭଲ ପାଇବେନି ଆଉ ତାର ପ୍ରଭାବ ଦିନେ ନା ଦିନେ ପଡ଼ିବ ତେବେ ବାଳକ ଗଦାଧରଙ୍କୁ ଯେତେବେଳେ ସାତ ବର୍ଷ ଠିକ ସେତିକି ବେଳେ କ'ଣ ହେଲା ଘନେଇ ଆସିଲା ଝଡ଼ ଭାଙ୍ଗି ଗଲା ଦମ୍ଭ ବାଡ଼ ଗଲା ସିନା ଦୁଃଖର ଦରିଆ ସେଇଠି ତାଙ୍କର ଆସିଗଲା ଗୋଟେ ବିରାଟ ବଡ଼ ଦୁଃଖର ପାହାଡ଼ ତାଙ୍କ ମୁଣ୍ଡ ଉପରେ ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦୁଃଖର ପାହାଡ଼ ଆସିଯାଏ ସାତ ବର୍ଷ ପରେ ପିତା ତାଙ୍କର ସ୍ୱର୍ଗବାସ ହୁଅନ୍ତି ଆଉ ସେଇଠୁ କ'ଣ ହୁଏ ହତଭାଗା ଜୀବନରେ ଝଡ଼ ଆସି ଉଙ୍କି ମାରେ ଉଇଁ ଆସେ ଅମା ଅନ୍ଧକାର ଅଭାବ ଅନାଟନ ଭିତରେ ଗତି କରିବାକୁ ପଡ଼େ ପରନ୍ତୁ ଅନନ୍ୟ ଯାହା ଇଏ ବାଳକ ସେ ଧୈର୍ଯ୍ୟହରା ହୁଅନ୍ତି ନାହିଁ ଆର୍ଥିକ ଅନାଟନରେ ଥାଇ ମଧ୍ୟ ଇଏ ବାଳକ କେବେ ହେଲେ ଗଦାଧର ଧୈର୍ଯ୍ୟହରା ହେଇନାହାନ୍ତି ଭକ୍ତମାନେ ଧୀରେ ଧୀରେ ଏ ବେରିଗେଟ୍ ବାଟେ ଆସୁଛନ୍ତି ଯାଉ ସେତେବେଳେ ଲମ୍ବା ବେରିଗେଟ୍ ଥିଲା ଏଇଠି ଦେଖାଯାଉଥିଲା ଟ୍ରେନ୍ ଲାଇନ୍ ଭଳିଆ ଏବେ ଟ୍ରେନ୍ ଲାଇନ୍ ୱାସିଂ ଲାଇନ୍ ପଟକୁ ଘୁଞ୍ଚେଇ ଦେଇଛନ୍ତି ସେ ସେପଟେ ଷ୍ଟେସନ୍ ହେଇଯାଇଛି ଏପଟେ ଧୀରେ ଧୀରେ ଆସିବେ ଆଉ ସେୟା ନୁହଁ କ'ଣ କିନ୍ତୁ ଭଲ ଦେଖା ଭଲ ଲାଗୁଛି ଏଠି ବହୁତ ଜାମ୍ ହେଇଯାଉଥିଲା କିନ୍ତୁ ସେପଟେ ଆସି ଏସି ଭିତରେ ବଡ଼ ସୁନ୍ଦର ଭାବରେ ସେତେବେଳେ ଯେଉଁ କଷ୍ଟ ଥିଲା ସେ କଷ୍ଟ ଦୂରେଇ ଯାଇଛି ଅଧଘଣ୍ଟେ କ'ଣ ଘଣ୍ଟାଏ ଦୁଇ ଘଣ୍ଟା ରହିଗଲେ ମଧ୍ୟ କଷ୍ଟ ଲାଗିବନି ଏସି ଲାଗିଛି ତେଣୁ କରିଡର ଭିତରେ ବଡ଼ ସୁନ୍ଦର ଭାବରେ ଭକ୍ତମାନେ ଆସୁଛନ୍ତି ବଡ଼ ଭାଇ ରାମକୁମାରଙ୍କ ସହ ନିଜ ଘର କମାରପୁର ଠାରୁ 65 ଦର୍ଶକ ବନ୍ଧୁ 65 ଆମର ଗୋଟେ କଥା ଅଛି ଆପଣମାନେ ଜାଣିଛନ୍ତି କଲିକତା ମାଇଲି ଖୁଣ୍ଟି କିଏ ପିଲା ପଚାରିଥରେ କଲିକତା ମାଇଲି ଖୁଣ୍ଟି ଦେଖିଛି ମାଇଲି କ'ଣ ତତ୍କାଳୀନ ସମୟରେ ମାପ ହୁଏ ମାଇଲ 65 ଯାହା 110 ଦୂରତା କଲିକତା ସହରରେ ପଦାର୍ପଣ କଲେ 1853 ମସିହାରେ କିଏ ସେ ନା ଗଦାଧରଙ୍କ ବଡ଼ ଭାଇ ରାମକୁମାର ତିନି ବର୍ଷ ପରେ ଲଗଭଗ 1855-56 କଲିକତାର ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ
ମୁଖ୍ୟ ପୂଜକ ହିସାବରେ କାର୍ଯ୍ୟନିର୍ବାହ ତାଙ୍କୁ କରିବାକୁ ପଡ଼ିଲା। ଯେଉଁ ମନ୍ଦିର କି ରାଣୀ ରାସମଣି ଦେବୀ ନିର୍ମାଣ କରିଥିଲେ କଲିକତାରେ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣ ଦର୍ଶନ କରୁଛନ୍ତି, କିନ୍ତୁ ତଥାପି ବିପଦ ଯେତେବେଳେ ଆସେ ସେ କ'ଣ କରେ ନା, ତାର ବନ୍ଧୁ ବାନ୍ଧବ ସଖା ସହୋଦର କି ସମସ୍ତଙ୍କୁ ନେଇକି ଆସେ। କେଡ଼େ ସୁନ୍ଦର ଆପଣ ଦେଖୁଛନ୍ତି, ମା ମାନେ ପ୍ରଣାମ କରୁଛନ୍ତି, ବେଶ ଶୃଙ୍ଗାରର ଦୃଶ୍ୟ ଆପଣ ଦେଖୁଥିଲେ, ମହାପ୍ରଭୁଙ୍କର ଚାଲିଛି ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ବେଶ ଶୃଙ୍ଗାର, ପତିତ ପାବନଙ୍କ ବେଶ ଶୃଙ୍ଗାର ଆପଣ ଦେଖୁଛନ୍ତି। ଏବଂ ଏପଟେ ମଧ୍ୟ କ'ଣ ବାବା ବୋଝରେ ନେଇକି ଯାଉଛ ନା କ'ଣ ଜିନିଷ ନେଇକି ଯାଉଛନ୍ତି, ପୁଣି ଆଣିବେ ଗଡ଼େଇ ଦେଉଛନ୍ତି, ଆରେ ଗଡ଼ିଯା ଗଡ଼ିଯା ଗଡ଼ିଯା, ଋଣସ୍ତମ୍ଭ ପାଖେ ଟିକେ ଗଡ଼ିଯାରେ ବାପା, ଯଦି ଗଡ଼ୁଛୁ ଏଇ ପିଲାବେଳେ ବଡ଼ ଦାଣ୍ଡରେ ଗଡ଼ିଥାଉ, ତତେ କେଉଁଠି ଗଡ଼ିବାକୁ ପଡ଼ିବନି, ଥରେ ବାଇଶି ପାହାଚରେ ଗଡ଼ିଯା, ଥରେ ଅରୁଣସ୍ତମ୍ଭ ପାଖେ ଗଡ଼ିଯା, ଥରେ ବଡ଼ ଦାଣ୍ଡରେ ଗଡ଼ିଯା, ଜୀବନ ସାରା ଆଉ କେଉଁଠି ଗଡ଼ିବାକୁ ପଡ଼ିବନି ନିଶ୍ଚିତ ଭାବରେ, ଆଉ କେଉଁଠି ମହାପ୍ରଭୁ ଗଡ଼େଇବେନି, ଯେଉଁଠି ଯିବୁ ସିଧା ଠିଆ ହେବୁ, ଖାଡ଼ା ରହିବୁ, ଏଠି ଗଡ଼ା ହେବୁ ସେଠି ଖାଡ଼ା ହେବୁ, ଏଇ ଜାଗା ହିଁ ସେଇଆ। ତେବେ ଦୁଃଖର ପାହାଡ଼ ପୁଣି ତାଙ୍କ ଉପରେ ଭାଙ୍ଗି ପଡ଼ିଲା, କ'ଣ ହବ ଯାହାକି ଗଦାଧରଙ୍କର ବଡ଼ ଭାଇ ରାମକୁମାରଙ୍କର ମଧ୍ୟ ବିୟୋଗ ହୋଇଯାଏ 1856 ମସିହାରେ। 1856 ମସିହାରେ ସିଏ ମଧ୍ୟ ଚାଲିଯାଆନ୍ତି, ବାଧ୍ୟ ହୋଇ ମନ୍ଦିରର ସମସ୍ତ କାର୍ଯ୍ୟ ମୁଖ୍ୟ ପୂଜାରୀ ରୂପରେ ତୁଲେଇବାକୁ ପଡ଼ିଲା, କାହାକୁ ନା ଗଦାଧରଙ୍କୁ। ଆପଣ ଦେଖୁଛନ୍ତି ଭକ୍ତମାନେ କେତେ ସୁନ୍ଦର ମାନେ ଆନନ୍ଦ ଚିତ୍ତରେ, ଆ 32 ଦେଖାଯାଉଛି, ବା କେତେ ସୁନ୍ଦର ଖୁସି ଅଛନ୍ତି ସମସ୍ତେ, ଭକ୍ତ ମହାପ୍ରଭୁଙ୍କ ପାଖକୁ ଆସିଲେ ଖୁସି ହେବନି ଆଉ କ'ଣ, ଆଉ ଯଦି ଦୁଃଖ ଆଣିଥିବ ରୋତେ ରୋତେ ଅତେ ହସ୍ତେ ହସ୍ତେ ଯତେ, କାରଣ ଆମେ ସିନା କେତେବେଳେ କହେ ମହାପ୍ରଭୁ ଏହା କହନ୍ତି, ବାହାର ଫୁଲ ବରସାଓ ମେରା ଭକ୍ତ ଆୟାଏ, ମୋ ଭକ୍ତ ଆସିଲେ ମହାପ୍ରଭୁ ଫୁଲ ବର୍ଷା କରନ୍ତି। ଆପଣ ଦେଖିବେ ମହାପ୍ରଭୁ କେତେ ଗୁଡ଼ିଏ ପୁଷ୍ପ ଅଳଙ୍କାର ପିନ୍ଧୁଛନ୍ତି, ବେଶ ଦର୍ଶନ ମହାପ୍ରଭୁଙ୍କର ବେଶ ଶୃଙ୍ଗାର, କାଲି ସକାଳକୁ ଦେଖିବେ ଯେତେବେଳେ ଓହ୍ଲାଇକି ହେବ ସବୁ କିଏ ନା କିଏ କିଏ ନା କିଏ ଭକ୍ତ ସବୁ ପାଇଯିବେ, ଇଏ ତ ଫୁଲ ବର୍ଷା। ତେଣୁ ଯେତେବେଳେ ବାଧ୍ୟ ହୋଇ ଗଦାଧର କ'ଣ କଲେ ନା, ସେ ମାଙ୍କ ମନ୍ଦିରରେ ଯାହା ରାଣୀ ରାସମଣି ଦେବୀ ନିର୍ମାଣ କରିଥିଲେ କାଳୀ ମନ୍ଦିର, ଦକ୍ଷିଣେଶ୍ୱରର କାଳୀ ମନ୍ଦିର, ସେଇଠାରେ ସେ ପୂଜାପୂଜି ଆରମ୍ଭ କଲେ। କିନ୍ତୁ ସେଇଠି ଘଟେ ଗଦାଧରଙ୍କର ଗୋଟିଏ ଅଲୌକିକ ଘଟଣା। ଅଲୌକିକ ଘଟଣା କ'ଣ ନା, ଗଦାଧର ଅତ୍ୟଧିକ ଧ୍ୟାନମଗ୍ନ ହେବାକୁ ଲାଗିଲେ, ସେଇଠି ଗଦାଧର ଅତ୍ୟଧିକ ଧ୍ୟାନ, ଯାହା ଆଗରୁ ସହଜେ ତ ତାଙ୍କର ଗୋଟେ ମାନେ ଧ୍ୟାନ 4 ବର୍ଷ କାଳରୁ ଯେଉଁଠି ବସିଯାଉଥିଲେ ଧ୍ୟାନରେ ବସିଯାଉଥିଲେ, କିନ୍ତୁ ଯେତେବେଳେ ମାଆଙ୍କ ପାଖକୁ ଆସିଲେ ପୂଜାରୀ ହିସାବରେ ସେଠି ସେ ଅଧିକ ସମୟ ଆହୁରି ଧ୍ୟାନରେ ରହିଗଲେ, ଏବଂ କାଳୀ ମାତାଙ୍କୁ ନିଜ ମା ଏବଂ ବ୍ରହ୍ମାଣ୍ଡର ମାତା ରୂପରେ ସେ ଦେଖିବାକୁ ପାଇଲେ। ବାସ୍ତବରେ ମା କାଳୀ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ସେଇଥିପାଇଁ ତ ଶକ୍ତି ଉପାସକମାନେ ବା ଶାକ୍ତମାନେ ତାଙ୍କୁ ଶକ୍ତି ରୂପରେ ପୂଜା କରନ୍ତି, ଏ କ'ଣ ଆପଣ ଦେଖିଲେ ସିନା ଯୋଡ଼େ ବିରାଟ ବଡ଼ ବଡ଼ ଆଖି, ଏପଟେ ଗୋଲ ଆସିଯାଇଛନ୍ତି ପୁରା ଏକଦମ ମହାପ୍ରଭୁଙ୍କୁ ମାଳ ସବୁ ଚଉସରୀ ମାଳ ଲମ୍ବା କରିକି ପିନ୍ଧେଇ ଦେଇଛନ୍ତି, ଉପରୁ ନାକୁ ଆସି ଏଟା ହାତୀ ଶୁଣ୍ଢ ଭଳି ଓହଳି ଆସିଛି, ତାପରେ ପୁଣି ନାକ ଚଣା ଟିକେ ଲାଗିବ, ଇଏ କ'ଣ, କୃଷ୍ଣ ହେଇଗଲେ କାଳୀ ମୂରତି, ରାଧା ହେଲେ ସର୍ବସମ୍ମତ ସତ୍ୟ, ତେଣୁ କୃଷ୍ଣ କଳା କୃଷ୍ଣା କାଳୀ, ଇଏ କୃଷ୍ଣ ନିଜେ କାଳୀ ରୂପ ଧାରଣ କରିଦେଲେ, ସେଥିପାଇଁ ତାଙ୍କୁ ଭଲ କଥାଟିଏ କୁହାଯାଇଥିଲା, ନାରୀ ରୂପ ସେହି ରେ ପୁରୁଷ ରୂପ ସେହି, ଜ୍ଞାନ ନଥିବାର ଲୋକ ନ ଜାଣନ୍ତି କେହି। କୁହାଯାଏ ଗଦାଧରଙ୍କୁ ମା କାଳୀଙ୍କ ଦର୍ଶନ ହିଁ ବିଶ୍ୱମାତା ରୂପରେ ହେଇଥିଲା, ବେଳେବେଳେ ସେ ଅଲୌକିକ ସତ୍ତା ଅନୁଭବ କରି ଘର ଦ୍ୱାର ଏପରିକି ମନ୍ଦିର ମଧ୍ୟ ତାଙ୍କ ଆଗରେ ଅଦୃଶ୍ୟ ହେଇଯାଏ, ଅନନ୍ତ ସାଗରରେ ମାଆଙ୍କ ଆଶୀର୍ବାଦରେ ଲୀନ ହୋଇଯାଆନ୍ତି ଗଦାଧର। ଏବଂ ବଡ଼ ଭାଇ ରାମକୁମାରଙ୍କ ବିୟୋଗ ପୂର୍ବରୁ ତାଙ୍କ
माँ एवं बड़ भाई गदाधर विवाह कार्य संपन्न करदेती जहाँ कमारपुक ठारू तीन माइल दूर जयरामबाटी ग्रामर रामचंद्र मुखार्जी कन्या शारदामणि सहित आ शारदामणि को सेत बेले बयस थाए मात्र पांच वर्ष आप देखुं भक्त को देखुं एपटे भगवान को देखुं एपटे भक्त को देखुं भक्त बिना भगवान अधूरा भगवान को बिना भक्त अधूरा कारण भक्त भगवान उभय परिपूरक संपर्क जेमिति समुद्र आउ तरंग जहाँ भक्त आउ भगवान से तेणु भक्त माने महाप्रभु को गुहारी करिबा निश्चित भावरे महाप्रभु ग्रहण करिबे जे जेमिति थरे मो पाई गोटिए पाद चलिके आसे मु तो पाई हजार हजार कतम रास्ता परिष्कार कर देबि आ ताई हेछि जेमिति आमे कहले ना बाहर फूल बरसाओ मेरा भक्त आया है इंद्रद्युम्न जते बेले अवंतीरु आसिले कले कोन कि एया कले विद्यापति कंटा झंटा सहीकि आसीथिले जेतेले इंद्रद्युम्न आसिले रास्ता परिष्कार करिके आसिले कि अन्य माने समस्ते जेतेले आसिबे सुगम रास्ता प्राप्ति हेबे भक्त हाथ जोड़िछंती मुंडिया मारुछंती आ आजिकालि ये घड़ी उड़ी को देखा जाऊँ हाथ में कला कला घड़ी डिजिटल घड़ी से कौन से घड़ी तो कंप्यूटर के दुनिया बुलूँ हाउ जाऊ आम बेलू को सी जो सिको एच एम टी हाँ सिको रिको एच एम टी आंग्लो स्विच गोटे घड़ी थी से तो बाहर जौतुक राले गाड़ी सिको घड़ी फिलिप्स रेडी आम बेल ता पूर्व तो जहाँ था हाँ रबिन होड बेले बेले आसूला हाँ किंतु जाओ डिजिटल दुनिया के आग को जाए डिजिटल दुनिया न जाए आम कौटी एटी बस घरे बस कि महाप्रभु को दर्शन करुचे आम पाई उपकार भी करुचे आम उपकार कौन ताक ग्रहण करवा दरकार अपकार को आड़े दवा दरकार ना आम अपकार जब उपकार भाविबा तेल सीआर आम की जय सब सुहाइज तेब गोटे कथा आसुची माँ शारदा देवी की जितेबले पांच वर्ष बयस से गदाधर को अठर वर्ष बयस एठी आपण चिंता करंतु एठी जेतेबेले शारदा मणि ए विवाह को मद बेमेळ बोली कहा जाए किंतु जेतेबेले शारदा मणि अठर वर्ष रे पदार्पण करंती सेतेबेले बहु झड़ झंझा टाइटा परा सही स्वामी को पगला कहिके एक कथा सुनी कि मध्य धैर्य सहित अठर वर्ष पर्यंत से अपेक्षा करी रहिथिले कमारपुकुरे कारण जयरामबाटी किसी दिन कमारपुक कमारपुक किसी दिन जयरामबाटी से एमती जातायात करूँगी कितने बेलू बागर पर गदाधर आसिक था कौटी ना जो काली मंदिर जोबले अनेक दिन एमती गति कठर वर्ष अठर वर्ष पर आविले मोर ये शरीर भी असुस्थला से भाविले मुझे जीवन रे आउ माने मु रही पारिबिनि बोधहुए मोर मृत्यु मते डाकरा देलाणी किंतु शेष परे मु टिके मो स्वामी को देखा करी किंतु देखा करिबे को लोक मान त कहंदे ता स्वामी पागल आइ गेलाणी केते बेले कहउछि मंदिर नाही केते बेले कहउछि मा नाती केते बेले कहउछि कलिकता नाही एकरे सुंदर भाबरे देउळ आपण देखुछन एले गोटे कथा होछि आपण कहबे केते सुंदर पतित पावन बाना उडुछि किंतु जे कह नाई किसी देखा जाऊनी भावर कथा सी किसी देखुवे कि न देखुवे जहाँ भाव देखिकी महाप्रभु जार जेमंत भाव मु देखि नाभ मु दिय शाण कि तेणु महाप्रभु से भाव कि लोक कौन एटा पगला हो गला तेणु अठर वर्ष पर जितेबले आसिकी शारदा देवी देखिले जे स्वामी पगल नुहंती बरम से जड़े असाधारण मनीष तेबे सर्वधर्म समन्वय चिंताधारा थिबारु कहा जाए दक्षिणेश्वर निकटस्थ पंचवटी रे महाप्रभु श्रीराम को दर्शन एवं निजर मधुर स्वभाव द्वारा श्रीकृष्ण को दर्शन प्राप्ति हुए परे तोतापुरी महाराज ठारु अद्वैत वेदांतर ज्ञान लाभ करी सन्यास ग्रहण करंती एवं जहांकर नाम हुए रामकृष्ण परमहंस आपण देखुछंती विशाल भव्य मंदिर श्रीमंदिर बड़देऊल जो बड़देऊर दर्शन रे बड़ बड़िया को आम डाकू था बड़देऊ आगरे परे मध्य इस्लाम और ख्रीस्टियान धर्मर साधना करिवार अनेक पृष्ठारू मध्य कथा मिलता है कि जीवन काल मध्य
एक श्रेष्ठ शिष्य मिलती जे स्वामी रामकृष्ण परमहंस को विवेकानंद बिले बा नरेन रामकृष्ण एवं शारदा देवी को जे राम सीता रूप से देखी निजे लक्ष्मण साजी जाती विलक्षण एक था जे शारदा देवी को रामकृष्ण परमहंस संबोधन जहाँ कले शुणिले आपण मैने आश्चर्य हेबे कौन संबोधन कले जानी मा बेले बेले लक्ष्मण तो केते बेले हनुमान साजी स्वामी विवेकानंद गुरु को पाख को था जाती बाकी पाखे रही था भक्त मैने ये प्रदक्षिण दर्शन करके फेरुंच माँ केड़े बड़ बैग धरीच ना बैग न ना जिनपतर ये पिला पिठू बैग पकईन किए कड़ू आसी एमती आसुले एवं टे मडेल चेंज होमर गोटे कथा नहीं चूड़ा चाउल छतुआ चूड़ा चाउल छतुआ अटा संगे बुहा मान अटा धरिकी चूड़ा चाउल छतुआ धरिकी आसी दूर जा तीर्थ करी काखरे जाकी बटुआ आ से बटुआटा बैग ही असुविधा कौन अच्छी देखुं आपण मैने तबे अबुझा नरेन बा विवेकानंद शेष पर्यंत बा शेष पर्यायर जेतेबेले गुरु को भल भाव परखी नेले सेतेबेले रामकृष्ण कहिथिले गोटे कथा जे भारत वर्ष को चिन्हिब त विवेकानंद को पढ़ एक कथा रामकृष्ण परमहंसकर कथा स्वामी रामकृष्ण परमहंसदेव तबे श्री रामकृष्ण परमहंस समस्त धर्म प्रति सम्मान आदर भाव मध्य प्रदर्शन करुथिले तांको पाखरे एही उच्च नीच ए सबू नथिला छोट पिलाटी हाथ धरिकी जाउची आपण हाथ धरिछन ना सीए धरिछि देखि मते काई लागुछ आंगुटीटा को सीए धरिछि ना ता हाथ को आपण धर जा कि भाग्य अलो माँ तत्ते को आड़े दीछन दिखल धन लो पाखरे पाखरे जा हे बड़टा को सैड कर दे छुआटा को पाखे धरी जाऊ बड़ हो गला तो आ नाई बड़ हो गला से ना मन नाई मो ये बुला ना से जा बुले बुले देखी देखी जाऊँ एकुटिया कहीं छोट पा के एकुटिया हाथ छड़ा करूँ ना ना आसिक अनुभूति गुड़े कहे मोर सब बड़ अनुभूति मो छुआटा जेटी कुआडे गला जे गला खोजला मुझे कुआडे पाइली घरे कौन देवी कांदी कांदी जाओ महाप्रभु मतदे अरे महाप्रभु तेदे तू हाथ छाड़बू कहीं जत्न न नबू कहीं महाप्रभु एत ड्यूटी तो करे कहीं भावर कथा आँ कर तेरे धर्म प्रति जिते समस्त धर्म प्रति सम्मान थाए स्वामी रामकृष्ण परमहंसकर एवं अनेक गुड़िए प्राप्तिर अधिकारी होते भितर सांप्रदायिकतार जो प्रभाव कि तिले मात्र नथिला एवं गोटे कथा इंग्राजी पढ़ा लिखा जे लोकंकर मनरे पश्चिमी सभ्यतार प्रभाव पड़िबारे लागिला तेणु हिंदू धर्म प्रति आस्था लोकंकर जेतेबेले तुटिबारे लागिथिला श्री रामकृष्ण परमहंस अद्भुत भावरे इंग्राजी पढ़ा लिखा लोक माने तांको प्रति अधिक आकृष्ट हेबारे लागिले आपण आश्चर्य हेबे ये गोटे कथा हिंदू धर्म को जेतेबेले टिके न्यून मानर देखुथिले आउ सेतेबेले रामकृष्ण परमहंस से इंग्रेज मानको मध्य निजर तपस्या बलरे बा ध्यान बलरे बा कथोपकथन बलरे निजर अख्तियार को रखिथिले एवं आस्था भाजन मध्य हेथिले सेथिरे प्रथम स्थान अधिकार करिथिले स्वामी विवेकानंद जे कि सन्यास नेला परे विदेश रे मध्य हिंदू धर्मर गौरव को उज्ज्वलमय करिवारे लागिथिले आज स्वामी विवेकानंद कथा जदि भारत गाए ताले सेथिरे मुख्य एवं प्रणेता परामर्शदाता गुरु पिता माता सबकि स्वामी रामकृष्ण परमहंस तेणु संत रामकृष्ण परमहंस जीवनर अंतिम पर्यायर से जेतेबेले अंतिम दिन में समाधिस्थ समाधि स्थिति रहा लगिले शरीर शिथिल होगला रामकृष्ण तांकर परम प्रिय शिष्य को माने नरेन को पाख को डाकिले एवं विवेकानंद हिमालय रे तपस्या करिवा पई आज्ञा नेबा को आसिले एवं रामकृष्ण गोटे कथा कहले बस
ଆଖପାଖ ଇଲାକାର ଲୋକ ଭୋକରେ ସଢ଼ୁଛନ୍ତି। ଚାରିଦିଗରେ ଅଜ୍ଞାନ ଅନ୍ଧକାର ଛାଇ ଭଳି ଘେରି ରହିଛି। ଏଠାରେ ଲୋକମାନେ କାନ୍ଦିକି ଗଡ଼ୁଥିବେ, ଆଉ ତମେ ହିମାଳୟର ଗୁମ୍ଫାରେ କୌଣସି ଗୋଟିଏ ଗୁମ୍ଫାରେ ସମାଧିର ଆନନ୍ଦରେ ନିମଗ୍ନ ରହିବ। କ'ଣ ତୁମର ଆତ୍ମା ମାନିବ ତ? ଏଇ କଥା ଯେତେବେଳେ ଗୁରୁଙ୍କ ଠାରୁ ଶୁଣିଲେ, ସେଇଦିନଠାରୁ ସ୍ୱାମୀ ବିବେକାନନ୍ଦ ଦରିଦ୍ର ନାରାୟଣ ସେବାରେ ମନୋନିବେଶ କରିବାରେ ଲାଗିଲେ। କଥାଟି ଦେଖନ୍ତୁ, ଗୁରୁଘର ପାଠ ଗୁରୁ ଜ୍ଞାନ ବୋଲି କୁହାଯାଏ। ଗୁରୁ ବିନୁ ତରଇନ ଭବନିଧି କୋଇ, ଏ ଭବ ସଂସାରକୁ କେହି ଗୁରୁ ବିନା ପାରି ହେବେ ନାହିଁ। ଏଇ ଗୋଟିଏ କଥାରେ ସ୍ୱାମୀ ବିବେକାନନ୍ଦ ସେଇଦିନଠାରୁ ଦରିଦ୍ର ନାରାୟଣ ସେବାରେ, ନହେଲେ ତ ସେ ହିମାଳୟରେ ଧ୍ୟାନ କରିଥାନ୍ତେ, ଧ୍ୟାନରେ ବସିଥାନ୍ତେ, ଧ୍ୟାନରୁ ସେ ପୁଣି ତାଙ୍କର ସମୟ ଅତିବାହିତ ସେ ଚାଲିଯାଇଥାନ୍ତେ। କିନ୍ତୁ ଭାରତ ପ୍ରତି ତାଙ୍କର କର୍ତ୍ତବ୍ୟ କ'ଣ ଥିଲା ତାହା ଅନ୍ତିମ ଅବସ୍ଥାରେ ଗୁରୁ ନିଜେ ତାଙ୍କ ମାର୍ଗ ଦେଖାଇଦେଲେ। ଗୁରୁ ଯିଏ ଗୁଣ ଏବଂ ରୂପରୁ ଅତୀତ। ଆଜି ଆପଣମାନେ ଦେଖୁଛନ୍ତି ମହାପ୍ରଭୁ କେତେ କ'ଣ କେତେ ଫୁଲ। ମହାପ୍ରଭୁ ହଉ ହଉ ଲଗା ଲଗା, ଯିଏ ଯିଏ ଆସୁଛନ୍ତି ବାରିରେ ଯାହା ଫୁଲ ଅଛି ମହାପ୍ରଭୁଙ୍କ ପାଇଁ ଆଣନ୍ତୁ। ଆଉ ସେଇ ପୁଷ୍ପ ଭକ୍ତି ପୁଷ୍ପ, ଆଉ କିଛି ନାହିଁ, ହାତ ଯୋଡ଼ି ମୁଣ୍ଡିଆଟିଏ ମାରିଦିଅନ୍ତୁ। ଆଉ ଗୋଟିଏ କଥା, ଏତେ ଯେଉଁ ମହାପ୍ରଭୁ ଏତେ ଫୁଲ ଲଗାଇବାର କାରଣ କ'ଣ କହିଲ? ତାର କାରଣ ହେଉଛି, ଯେତେ ମହାପ୍ରଭୁଙ୍କୁ ଦେବ ହନୁମାନ ଆଙ୍ଗୁଳକୁ ଯେମିତି ବେନି ଆଙ୍ଗୁଳୁ ନିଅଣ୍ଟ, କହିବନି ଯେ ମୁଁ ଦେଇଦେଲି ହେଇଗଲା, ଏ ଭାବ ରହିପାରିବନି। ମୁଁ କ'ଣ ଦେବି? ଯାହା ତ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି କିଛି ନାହିଁ ମୋର, ଏ ଦୁନିଆ ସାରା ତୁମ ଖେଳ ଭରା, ତୁମେ ହେ ଆରତ ତ୍ରାୟୀ। ତମେ ହିଁ ତ ଆରତ ତ୍ରାଣ ନା। ତେଣୁ ରାମକୃଷ୍ଣ ପରମହଂସ ଜଣେ ମହାନ ଯୋଗୀ, ଯେ ଉଚ୍ଚକୋଟିର ସାଧକ ଏବଂ ବିଚାରକ ମଧ୍ୟ, ସେବା ପଥକୁ ଯେ ଈଶ୍ୱରୀୟ ପ୍ରଶସ୍ତ ବୋଲି ମାନି ଅନେକ ଏବଂ ତା ମଧ୍ୟରେ ଏକତାର ଦର୍ଶନ କରୁଥିଲେ, ଏକରୁ ଅନେକ। ଯେମିତି ମହାପ୍ରଭୁ ଆପଣ ଦେଖୁଛନ୍ତି, ମହାପ୍ରଭୁ ଏକରୁ ଅନେକ ହୁଅନ୍ତି, ଆଉ ଅନେକରୁ ବି ସେ ଏକ ହେଇଯାଆନ୍ତି, କାରଣ ତାଙ୍କରି ଠାରୁ ସମସ୍ତେ ସୃଷ୍ଟି, ସିଏ ପୁଣି ବିଭିନ୍ନ ଲୀଳା ରଚନା କରିଥାନ୍ତି। ତେଣୁ ସେବା ଦ୍ୱାରା ସମାଜର ସୁରକ୍ଷା କରୁଥିଲେ କିଏ? ସେ ନା ରାମକୃଷ୍ଣ ପରମହଂସ। ଶେଷରେ ଗଳା ଫୁଲିବାକୁ ଦେଖି ଡାକ୍ତର ଯେତେବେଳେ କହିଲେ ଆପଣଙ୍କୁ କ୍ୟାନ୍ସର କର୍କଟ ରୋଗ, ଆପଣ ଏଇଠି ଚିନ୍ତା କରନ୍ତୁ, ଆମେ ଟିକେ ରୋଗ ହେଲେ ବହୁ ବ୍ୟତିବ୍ୟସ୍ତ ହେଇଯାଏ। ତେଣୁ ସମାଧି ନେବା ଏବଂ କଥାବାର୍ତ୍ତା ହେବା ମଧ୍ୟ ସେ ବନ୍ଦ କରିଦିଅ, ମାନେ ତାଙ୍କୁ କହିଲେ ଆପଣ ସମାଧି ନିଅନ୍ତୁନି ଏବଂ କଥାବାର୍ତ୍ତା ମଧ୍ୟ ବନ୍ଦ କରିଦିଅନ୍ତୁ। ରାମକୃଷ୍ଣ ଟିକେ ମୁରୁକି ହସିଥିଲେ। ଚିକିତ୍ସା ମଧ୍ୟ ଚାଲିଥିଲା ଏବଂ ବିବେକାନନ୍ଦଙ୍କ ପାଖରେ ମଧ୍ୟ, ତାଙ୍କ ପାଖରେ ସ୍ୱାମୀ ବିବେକାନନ୍ଦ ଥିଲେ। କଥା 1886 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି, ତାରିଖ ସେଦିନ ଥିଲା 16/8/1886। ସକାଳର କିଛି ସମୟ ପୂର୍ବରୁ ତାଙ୍କର ନଶ୍ୱର ଦେହକୁ ତ୍ୟାଗ କରି ମହାସମାଧି ଦ୍ୱାରା ସ୍ୱରୂପରେ ଲୀନ ହୋଇଯାଇଥିଲେ ସ୍ୱାମୀ ରାମକୃଷ୍ଣ ପରମହଂସ, ଯାହାକୁ ଆଜି ମଧ୍ୟ ଆପଣମାନେ ରାମକୃଷ୍ଣ ମଠ, ରାମକୃଷ୍ଣ ମିଶନ ନାମରେ ମଧ୍ୟ ଅନେକ ସ୍ଥାନ ଦେଖିବାରେ ଆମେ ପାଉଛେ। ତେଣୁ ଏଇ ରାମକୃଷ୍ଣ ମିଶନର ଅନେକ ମୁଖ୍ୟ, ଯାହାକୁ ମୁଖ୍ୟାଳୟ ବେଲୁର ମଠ ଅଛି, ଅନ୍ୟପକ୍ଷରେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ମା କାଳୀଙ୍କ ମହିମା ସହିତ ପ୍ରତିମା ସହିତ ରାମକୃଷ୍ଣ ପରମହଂସ ଏବଂ ମା ଶାରଦା ଦେବୀଙ୍କ ଫଟୋ ମଧ୍ୟ ପୂଜା ପାଉଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ସ୍ୱାମୀ ରାମକୃଷ୍ଣ ପରମହଂସ ନାହାନ୍ତି ସତ, କିନ୍ତୁ ଆମକୁ ଯେଉଁ ମାର୍ଗ ଦେଖାଇ ଦେଇଛନ୍ତି ଈଶ୍ୱରାନୁବର୍ତ୍ତୀ ମାର୍ଗ, ସେଇ ଈଶ୍ୱରାନୁବର୍ତ୍ତୀ ମାର୍ଗରେ ଆମେ ଚାଲିଲେ ତାଙ୍କ ପାଇଁ ହେବ। ଏଇ ମାଆଙ୍କୁ ଆମେ ଦର୍ଶନ କରୁଛେ, ମାତୃ ଉପାସକ ସ୍ୱାମୀ ରାମକୃଷ୍ଣ ପରମହଂସ, ସମସ୍ତଙ୍କୁ ଯିଏ ମାଆର ସମ୍ବର୍ଦ୍ଧନା କରୁଥିଲେ, ଯିଏ ଭଗବତ ଅଭିମୁଖୀ ହେଇଯାଇଛନ୍ତି, ଯିଏ ଭଗବତ ଯିଏ ମାଆଙ୍କୁ ଆରାଧନା କରିସାରିଛନ୍ତି, ଯିଏ ମାଆଙ୍କର କୃପା ଲାଭ କରିସାରିଛନ୍ତି, ସେ ସମସ୍ତେ ହିଁ ମାଆ। ଯିଏ ପ୍ରଭୁଙ୍କ କୃପା
ମାଆଙ୍କ କୃପା ଈଶ୍ୱରୀୟ ସତାକୁ ଯିଏ ଅନୁଭବ କରିଛନ୍ତି ସେ ସମସ୍ତଙ୍କୁ ମା ବୋଲି ସମ୍ବୋଧନ କରୁଥିଲେ। ତେଣୁ ସେଇ ମାତୃ ଉପାସକ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ପାଇଁ ଆଜି ଯଦି ମହାପ୍ରଭୁଙ୍କ ନିକଟରେ ତାଙ୍କରି କଥାକୁ ଟିକିଏ ମନେ ପକାଇଦେବା ତାହେଲେ ତାହି ହେବ ତାଙ୍କ ପାଇଁ ଶ୍ରେଷ୍ଠ ଭକ୍ତି ନିବେଦନ। ତେଣୁ ସେଇ ଶ୍ରେଷ୍ଠ ଭକ୍ତି ନିବେଦନରେ ଆପଣମାନେ ଦେଖୁଛନ୍ତି ବେଶ ଶୃଙ୍ଗାର ମହାପ୍ରଭୁଙ୍କର ସିଂହଦ୍ୱାରକୁ ଅରୁଣ ସ୍ତମ୍ଭ 22 ପାହାଚର ଦୃଶ୍ୟ, ଦୁଇ ଦୁଇଟି ଦୃଶ୍ୟ ପତିତପାମନ ଶୃଙ୍ଗାର ହେଉଛନ୍ତି। ଏପଟେ ଆପଣମାନେ 22 ପାହାଚ ଦେଖୁଛନ୍ତି, ଅରୁଣ ସ୍ତମ୍ଭକୁ ଦେଖୁଛନ୍ତି, ଏବଂ ଭକ୍ତମାନେ କେମିତି 22 ପାହାଚରେ ଯାଉଛନ୍ତି ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ତ ଆମକୁ ସଙ୍କେତ ଦେଲାଣି, ଆମେ ଆଜି ଏଇଠି କଥାକୁ ସାଙ୍ଗ କରିବା। ହଁ, ସାଙ୍ଗ କରିବା ସିନା, କିନ୍ତୁ କୁଆଡ଼େ ଆପଣ ଯିବେନି, ଆମେ ଆସିବା ନିଶ୍ଚିତ ଭକ୍ତମାନଙ୍କର ଭାବଧାରାର କଥା ଆଦାନ ପ୍ରଦାନ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତ ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣନ୍ତୁ ସୁନ୍ଦର ସୁନ୍ଦର ଭଜନ, ଆଉ ଏ ଅଧମର ବିନମ୍ର ନିବେଦନ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।